ମୁଁ ଆରତୀ ଗୁରୁମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତୁଳସୀ ଚୌରା ବାରିପଦା ମାତୃଭାଷା କାଳାଂଶକୁ ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ। ତେବେ ପିଲାମାନେ ଆମର ଶବ୍ଦାଳଙ୍କାର ଶେଷ ହୋଇଯାଇଛି। ଆମେ ଆଜି ଅର୍ଥାଳଙ୍କାର ଆଲୋଚନା କରିବା। ପ୍ରଥମେ ଉପମା ଅଳଙ୍କାର ବିଷୟରେ ଆଲୋଚନା କରିବା। ଯେଉଁ ବାକ୍ୟରେ ଉପମାନ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି ଓ ସେମାନଙ୍କ ମଧ୍ୟରେ ଥିବା ସାଦୃଶ୍ୟ ସାଧାରଣ ବୋଧକ ଶବ୍ଦ ଦ୍ୱାରା ଅଭିହିତ ହୋଇଥାଏ ସେଠାରେ ଉପମା ଅଳଙ୍କାର ହୋଇଥାଏ। ସାଦୃଶ୍ୟ ବା ସାଧାରଣ ବୋଧକ ଶବ୍ଦ ଗୁଡ଼ିକ ଆମେ ଜାଣିନେବା। ପରି, ତୁଲ୍ୟ, ସଦୃଶ, ଯେହ୍ନେ, ଯେସନ, ସରି, ଯଥା। ତେଣୁ ଏହିପରି ଏଇ ଯେଉଁ ସାଧାରଣ ବୋଧକ ଶବ୍ଦ ଗୁଡ଼ିକ ରହିଛି ତାହାକୁ ମଧ୍ୟ ଉପମାବାଚକ ଶବ୍ଦ ବୋଲି କୁହାଯାଏ। ତେବେ ସାଧାରଣ ବୋଧକ ଶବ୍ଦ ଯାହା ଉପମାବାଚକ ଶବ୍ଦ ତାହା। ତେବେ ଏଇ ଉପମାନ ଆଉ ଉପମେୟ ମଧ୍ୟରେ ତୁମର ଏଇ ସାଧାରଣ ବୋଧକ ଶବ୍ଦ ପ୍ରୟୋଗ କରାଯାଏ। ଆଉ ଉପମା ଅଳଙ୍କାରରେ ଏହି ଉପମାବାଚକ ଶବ୍ଦ ମଧ୍ୟ ପ୍ରୟୋଗ କରାଯାଏ। ତେବେ ପ୍ରଥମେ ଜାଣିନେବା ଉପମେୟ କାହାକୁ କହନ୍ତି। ଯାହାକୁ ତୁଳନା ଦିଆଯାଇଥାଏ ତାହାକୁ ଉପମେୟ କୁହାଯାଏ। ସେହିପରି ଯାହା ସହିତ ତୁଳନା କରାଯାଏ ତାହାକୁ ଉପମାନ ବୋଲି କୁହାଯାଏ। ଆମେ ଗୋଟେ ଉଦାହରଣ ନେଇଯିବା। ମୁଖଟି ଚନ୍ଦ୍ର ପରି। ଏଠାରେ ମୁଖ ହେଉଛି ଉପମେୟ ଆଉ ଚନ୍ଦ୍ର ହେଉଛି ଉପମାନ। ଆମେ ପ୍ରଥମରୁ ଆଗରୁ ମଧ୍ୟ ଜାଣିଥିବା ପଢ଼ିଛେ ଆମେ ଯେ ଉପମେୟ ହେଉଛି ପ୍ରକୃତ ବସ୍ତୁ ଆଉ ଉପମାନ ହେଉଛି ଅପ୍ରକୃତ ବସ୍ତୁ। ତାହେଲେ ପ୍ରକୃତ ବସ୍ତୁ ଏଠି କିଏ? ମୁଖ। ତେଣୁ ଉପମେୟ ହେଉଛି ମୁଖ। ସେହିପରି ଚନ୍ଦ୍ର ହେଉଛି ଅପ୍ରକୃତ ବସ୍ତୁ, ତେଣୁ ଏହାକୁ ଉପମାନ ବୋଲି କୁହାଯାଏ। ସେହିପରି ଆଉ ଏକ ଉଦାହରଣ ନେଇଯିବା। ନରସିଂହ ପରି। ନରସିଂହ ସେହିପରି ଏଠାରେ ତୁମର ନର ହେଉଛି ଉପମେୟ, ସିଂହ ହେଉଛି ଉପମାନ। ତେଣୁ ଏହିପରି ଆମେ ଉପମେୟ ଆଉ ଉପମାନକୁ ବୁଝିପାରିଲେ। ଏହା ଭିତରେ ତୁମର ସାଦୃଶ୍ୟ ବୋଧକ ଶବ୍ଦ ମଧ୍ୟ ରହୁଛି। ଯେଉଁଟା ପରି ରହୁଛି ସାଦୃଶ୍ୟ ବୋଧକ ଶବ୍ଦ ବା ତୁମର ଉପମାବାଚକ ଶବ୍ଦ ବା ସାଧାରଣ ବୋଧକ ଶବ୍ଦ। ତେବେ ଏହି ଯେଉଁ ତୁମର ରହୁଛି ସାଦୃଶ୍ୟ ବୋଧକ ଶବ୍ଦ ବା ଉପମାବାଚକ ଶବ୍ଦ ତା ମଧ୍ୟରେ ଏକ ସାଧାରଣ ଧର୍ମ ରହୁଛି। ଯେତେବେଳେ ଆମେ ମୁଖଟି ଚନ୍ଦ୍ର ପରି କହୁଥିଲେ ତାହା ସୁନ୍ଦରତାର ଯେଉଁ ସାଧାରଣ ଧର୍ମକୁ ବୁଝାଉଛି। ଯେତେବେଳେ ଆମେ ନରସିଂହ ପରି କହିଲେ ସେତେବେଳେ ସାଧାରଣ ଧର୍ମ କ'ଣ ଆସିଲା? ସେତେବେଳେ ଶକ୍ତିଟା ସାଧାରଣ ଧର୍ମ ଆସିଲା। ତେବେ ବର୍ତ୍ତମାନ ଆମେ ଯେଉଁ ଉପମା ଅଳଙ୍କାରର ଉଦାହରଣକୁ ବୁଝିନେବା। ଦେଖ ପ୍ରଥମ ଉଦାହରଣ। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଏହାକୁ ଲେଖିଛନ୍ତି ମଧୁସୂଦନ ରାଓ। ତୁମର କାବ୍ୟ ହେଉଛି ଶରତ। ତେବେ ଏଠାରେ ଦେଖ ଯେଉଁ ଧଳା ମେଘ ଆଉ ସୁନୀଳ ଅମ୍ବରେ ଅଛି ଏହା ହେଉଛି ଏଇ ଦୁଇଟି ଯେଉଁ ରହିଛି ତୁମର ଶବ୍ଦ ଏହାକୁ କୁହାଯାଉଛି ଉପମେୟ। ସେଇଭଳି ଭାବରେ ଉପମାନ କ'ଣ? ନୀଳ ସମୁଦ୍ରରେ ଆଉ ଭାସୁଥିବା ବୋଇତ। ଏଠାରେ କିଭଳି କୁହାଯାଇଛି ଦେଖ। ଉପମେୟ ବୋଲି ଆମେ ଜାଣିବା କିପରି? ଯେ ଧଳା ମେଘ ଯେଉଁଭଳି ଭାବରେ ସୁନୀଳ ଅମ୍ବରେ ବା ସୁନୀଳ ଆକାଶରେ ଭାସୁଅଛି ସେହିପରି ବୋଇତଟିଏ ତୁମର ବା ବୋଇତ ସବୁ ନୀଳ ସମୁଦ୍ରରେ ଭାସୁଅଛି। ତେଣୁ ଆମେ ଏଠୁ ଜାଣିପାରିଲେ ଉପମେୟ କିଏ ଉପମାନ କିଏ। ଏହାର ସାଧାରଣ ଧର୍ମ କ'ଣ? ଭାସିବାକୁ ସାଧାରଣ ଧର୍ମ ବୁଝାଉଛି। ଉପମାବାଚକ ଶବ୍ଦ କ'ଣ ଏଠି? ଯଥା। ଏହାପରେ ଆମେ ଆଉ ଏକ ଉଦାହରଣ ଜାଣିନେବା। ମିଶିଯାଏ ଯଥା ପ୍ରଭାତି ତାରା ରବି କିରଣେ ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ଏହାକୁ ଲେଖିଛନ୍ତି ରାଧାନାଥ ରାୟ। କାବ୍ୟ ହେଉଛି ଚନ୍ଦ୍ରଭାଗା। ଏଠାରେ ଉପମେୟ ଗୋଟିଏ ଶବ୍ଦ ଅଛି ଅବଳା।
ଯାହାକୁ କି ଚନ୍ଦ୍ରଭାଗାଙ୍କୁ ବୁଝଉଛି। ଏଠି ଚନ୍ଦ୍ରଭାଗା କିଏ? ଚନ୍ଦ୍ରଭାଗା ହେଉଛନ୍ତି ନାୟିକା। ଚନ୍ଦ୍ରଭାଗା କାବ୍ୟର ନାୟିକା ହେଉଛନ୍ତି ସେଇ ଚନ୍ଦ୍ରଭାଗା। ସେଇଭଳି ଉପମାନ ଏଠି କିଏ? ପ୍ରଭାତୀ ତାରା, ଜୀବାତ୍ମା ଆଉ ଚପଳା। ସାଧାରଣ ଧର୍ମ ଏଠି କ'ଣ ଅଛି? ଲୀନ ହେବା ବା ମିଶିଯିବା। ଉପମାବାଚକ ଶବ୍ଦ ଏଠି କ'ଣ ଅଛି? ଯଥା ତଥା। ତେବେ ଏଠାରେ କ'ଣ ବୁଝଉଛି? ଯେ ଚନ୍ଦ୍ରଭାଗା ଯେଉଁଭଳି ଭାବରେ ନୀଳ ତରଙ୍ଗରେ ମିଶି ଯାଇଛନ୍ତି ସେଇଭଳି ଭାବରେ ପ୍ରଭାତୀ ତାରା ରବି କିରଣରେ ମିଶିଗଲେ, ଜୀବାତ୍ମା ପରମାତ୍ମାଙ୍କ ଚରଣରେ ମିଶି ଯାଉଛି, ଆଉ ଚପଳା ଯେଉଁଟାକି ବିଜୁଳି ତାହା ଜଳଦ ଅଙ୍ଗେ ବା ମେଘ ସହିତ ମିଶି ଯାଉଛି। ତେଣୁ ଏହିପରି ଏହି ପଦ୍ୟଟିକୁ ବୁଝାଉଛି। ତେବେ ଏଠାରେ ଉପମେୟ ତୁମର ଗୋଟିଏ ରହିଛି ଆଉ 3ଟି ଉପମାନ ରହିଛି। ଏହା ତୁମର ମାଳ ଉପମାର ଉଦାହରଣ ରହିଛି। ତେବେ ପିଲାମାନେ ଏଇଠାରେ ଉପମା ଅଳଙ୍କାର ଶେଷ ହୋଇଛି।